ହଠାତ୍ ଆମ ଘରକୁ ବୁଲିଯିବାଟା ମୋ ପାଇଁ ପଡ଼ିଗଲା ମହଙ୍ଗା। ଜୟ ଜଗନ୍ନାଥ ସାଙ୍ଗମାନେ, ବହୁତ ଦିନ ପରେ ଆଉ ଏକ ମିନି ବ୍ଲଗ୍ ସହିତ। ସକାଳ ଜଳଖିଆ ପାଇଁ ବାବା ମାର୍କେଟରୁ ନେଇ ଆସିଲେ ପିଆଜି ଆଉ ବରା। ପେଟ ପୂଜା କରିଦେଇ ମୋର ନିତିଦିନିଆ କାମ ମାନେ ରୋଷେଇ ପ୍ରସ୍ତୁତିରେ ଲାଗିଗଲି। କିନ୍ତୁ ଆଜି ରାନ୍ଧିବି ପଣସ କଟା। କୋଉମାନଙ୍କର ପଣସ କଟା ବହୁତ ପସନ୍ଦ, ପ୍ଲିଜ୍ କମେଣ୍ଟରେ କହିବେ ତ। ପଣସକୁ କାଟିବା ବେଳେ କିନ୍ତୁ ବହୁତ ହଇରାଣ ହେବାକୁ ପଡ଼େ। ତା ଅଠା ଗୁଡ଼ା ହାତରେ ଏମିତି ଲାଗିଛି, ତାକୁ ଛଡ଼େଇବା ବହୁତ କଷ୍ଟ। ଅଠା ଦାଉରୁ ରକ୍ଷା ପାଇବା ପାଇଁ ମୁଁ ପ୍ରଥମେ ସୋରିଷ ତେଲକୁ ହାତରେ ଭଲ ଭାବରେ ଲଗେଇଦେଲି। ରୋଷେଇ କାମ ସରିବା ପରେ ଜଲ୍ଦି ଜଲ୍ଦି ରେଡ଼ି ହେଇ ମୁଁ ଆସି ପହଞ୍ଚିଗଲି ଆମ ଘରେ। କିନ୍ତୁ କୁଆଡ଼େ ଯିବୁ ସେ କଥା କହିବିନି, ଏତିକି କହିବି, ଆମେ ବର୍ତ୍ତମାନ ଯିବୁ ମାର୍କେଟ। ପ୍ରଥମେ ଆମେ ଆସି ବସିଗଲୁ ଲସି ଦୋକାନରେ, କାହିଁକି ନା ଏଇ ମୁଣ୍ଡ ଫଟା ଖରାରେ ଲସି ଏକମାତ୍ର ସାହାରା ଯିଏ ମୁଣ୍ଡକୁ ଥଣ୍ଡା ରଖିବ। ତାପରେ ଆମେ ଆସି ପହଞ୍ଚିଗଲୁ ଜୁଏଲର୍ସରେ କିଛି ଜିନିଷ କିଣିବା ପାଇଁ। ଯେହେତୁ ଭିତରେ ଭିଡ଼ିଓ ଆଲାଉ ନଥିଲା, ସେଥିପାଇଁ ମୁଁ କିଛିଟା ସୁଟ୍ କରିପାରିନି। ଆଉ ବାହାରକୁ ଆସି ଦେଖେ ତ ମୋ ଜୁତାର ପଟେ କିଣି ତାଙ୍କ ଜୁତା ପଟେ ରଖିଦେଇଛନ୍ତି। ବୋଧେ ଅନ୍ୟମନସ୍କ ହେତୁ ଏମିତି ହେଇଛି। ସେ ଜୁତା ସେ ପିନ୍ଧି ପାରିବେ ନା ମୁଁ, ଆମ ଦୁଇ ଜଣଙ୍କର ଲସ୍। ତେଣୁ ଅନ୍ୟମନସ୍କତା ସବୁବେଳେ ଭୁଲ ବାଟ ହିଁ ଦେଖାଇଥାଏ। ଭୋକ ଲାଗିଥିବାରୁ ଗୁପଚୁପ ଖାଇଦେଇ ମୁଁ ପଳେଇ ଆସିଥିଲି ଆମ ଘରକୁ। ଆଉ ଛାତ ଉପରକୁ ଉଳିଥିବା ଆମ୍ବମାନଙ୍କୁ ଆଟାକ୍ କରିବାକୁ ଆମ୍ବ ପାଖରୁ ସରିଯାଇଥିବାରୁ ସୀମା ଆଜବେଷ୍ଟ ଉପରେ ଚଢ଼ି ଆମ୍ବ ଛିଡ଼େଇ ଆଣିଲା। ତାପରେ ଆମର ଆରମ୍ଭ ଯାଇଥିଲା ପାର୍ଟି। ଏମିତି କିଛି ଛୋଟ ଛୋଟ ମୁହୂର୍ତ୍ତ ଥାଏ, ଯୋଉଟା କି ପିଲାବେଳ କଥା ମନେ ପକାଇ ଦିଏ। କ'ଣ ଠିକ୍ କହିଲି ନା? ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ।